ଏ କାହାଣୀ ଜଣେ ମାଆର। ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ପୂରା ବିଶ୍ୱାସ, ଏ ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚିତ ଛୁଇଁଯିବ। ଶୀତ ଦିନର ଏକ ସନ୍ଧ୍ୟାରେ ଜଣେ ବୁଢ଼ୀ ସ୍ତ୍ରୀ ଲୋକ ଥଣ୍ଡାର କଷ୍ଟ ସହି ନପାରି ଘରର ଏକ କୋଣରେ ବସି ନିଜ ସ୍ୱାମୀଙ୍କ କଥା ଭାବୁଥିଲା। ସ୍ୱାମୀଙ୍କ ମୃତ୍ୟୁ ବହୁତ ଦିନରୁ ହୋଇସାରିଥିଲା, ଯେବେ ତାଙ୍କର ପୁଅ ଖୁବ୍ ଛୋଟ ଥିଲା। ପୁଅକୁ ପାଠ ପଢ଼ାଇବା ଆଉ ବଡ଼ ମଣିଷ କରିବା ପାଇଁ ମା ବହୁତ ସ୍ୱପ୍ନ ଦେଖିଥିଲା। ମା ପର ଘରେ କାମ କରି କରି ଯେବେ ଥକି ଯାଉଥିଲା, ଏତିକି ଭାବି ପୁଣି କାମରେ ଲାଗିଯାଉଥିଲା ଯେ ପୁଅ ଯେବେ ବଡ଼ ମଣିଷ ହୋଇଯିବ, ମା ଆରାମ କରିବ। ସମୟ ବିତିଯାଏ। ପୁଅ ପାଠ ପଢ଼ି ଭଲ ଚାକିରି ଖଣ୍ଡିଏ କରେ। ମା ତା ପୁଅର ବିବାହ କରିଦିଏ ଏବଂ ତାଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ହୁଏ। ବୁଢ଼ୀ ମା ଖୁବ୍ ଖୁସି ଥିଲା। ତା ଜୀବନର ସବୁ ସ୍ୱପ୍ନ ଯେମିତି ସତ ହୋଇଯାଇଛି। ଏବେ ତା ପୁଅ ତାର ସବୁ ଇଚ୍ଛାକୁ ପୂରଣ କରିବ। ହେଲେ ଏ କ'ଣ, ପୁଅ ଆଉ ବୋହୂ ପାଖରେ ତ ସମୟ ଟିକିଏ ନଥିଲା ମା ସହିତ ପଦେ କଥା ହେବା ପାଇଁ। ଫରକ ବାସ୍ ଏତିକି ପଡ଼ିଥିଲା ଯେ ମା ଆଗରୁ ପର ଘରେ ବାସନ ମାଜୁଥିଲା ଆଉ କାମ କରୁଥିଲା, ଏଥର ସେ ନିଜ ଘରେ ବାସନ ମାଜୁଛି ଆଉ କାମ କରୁଛି। ତଥାପି ମା ଖୁସି ଥିଲା, କାହିଁକି ନା ସେ ସେମାନଙ୍କୁ ବହୁତ ଭଲ ପାଉଥିଲା। ଭାବୁଥିଲା, ଆଜି ନହେଲେ କାଲି ମଧ୍ୟ ପୁଅ ତାର ସବୁ ସ୍ୱପ୍ନକୁ ସତ କରିବ। ଶୀତ ଦିନକୁ ଦିନ ବଢ଼ୁଥିଲା ଆଉ ମା ସେଦିନ ଏକ ଛିଣ୍ଡା କମ୍ବଳ ଘୋଡ଼ାଇ ବସିଥିଲା। ଭାବୁଥିଲା, ଆଜି ପୁଅ ଆସିଲେ କହିବ ତ ମାଆକୁ ବହୁତ ଥଣ୍ଡା ଲାଗୁଛି, ନୂଆ ଏକ କମ୍ବଳ ଆଣିଦେବା ପାଇଁ। ପୁଅ ସନ୍ଧ୍ୟାରେ ଘରକୁ ଫେରିଲା ଆଉ ମା କହିଲା ତା ପାଇଁ ଏକ ନୂଆ କମ୍ବଳ ଆଣିଦେବା ପାଇଁ। ମାଆର କଥା ଶୁଣି ପୁଅ ଟିକିଏ ରାଗିଯାଇ କହିଲା, ଏ ମାସ ଘର ଖର୍ଚ୍ଚ ଆଉ ପୁଅର ସ୍କୁଲରେ ନାମ ଲେଖାରେ ସବୁ ଟଙ୍କା ଖର୍ଚ୍ଚ ହୋଇଯାଇଛି, ଆଉ ଯାହା କିଛି ବାକି ରହିଲା ସେଥିରେ ତୁମ ବୋହୂ ପାଇଁ ଆଉ ପୁଅ ପାଇଁ ସ୍ୱେଟର ଆଣିବାକୁ ପଡ଼ିବ। ଆମକୁ ବାହାରକୁ ଯିବାକୁ ପଡ଼ୁଛି, ତୁମେ ତ ଘରେ ରହୁଛ, ସହି ଯାଇପାରିବ। ଆଉ ଗୋଟିଏ ମାସ ଶୀତ ରହିଲା, ଏ ବର୍ଷ ଯାଉ, ଆର ବର୍ଷକୁ ଦେଖିବା। ପୁଅର କଥା ଶୁଣି ମା ଚୁପଚାପ ସେଇ ଛିଣ୍ଡା କମ୍ବଳକୁ ଘୋଡ଼ାଇ ଶୋଇପଡ଼ିଲା। ତା ପରଦିନ ସକାଳେ ଦେଖାଗଲା ଯେ ମା ଆଉ ଏ ଦୁନିଆରେ ନାହିଁ। ପୁଅ ସମସ୍ତଙ୍କୁ ଖବର ଦେଲା। ବନ୍ଧୁବାନ୍ଧବ, ସମ୍ପର୍କୀୟ ସମସ୍ତେ ଆସିଲେ। ମାଆର ଶେଷ ଯାତ୍ରାରେ ପୁଅ କୌଣସି କାମ ଛାଡ଼ି ନଥିଲା। ଶେଷ ଯାତ୍ରାରେ ମା ଉପରେ ଖୁବ୍ ଦାମୀ ସଲ୍ ଘୋଡ଼ାଇଥିଲା। ସମସ୍ତ ଲୋକ ଶେଷ ଯାତ୍ରା ଦେଖି କହୁଥିଲେ, ଆମକୁ ବି ସବୁ ଜନ୍ମରେ ଭଗବାନ ଏପରି ପୁଅ ଦିଅନ୍ତୁ। କେହି ଜାଣିନଥିଲେ ଯେ ମରିବା ପରେ ମଧ୍ୟ ଜଣେ ମା କାନ୍ଦୁଥିଲା, ବାସ୍ ଗୋଟିଏ ଛିଣ୍ଡା କମ୍ବଳ ପାଇଁ, ଛିଣ୍ଡା କମ୍ବଳ ପାଇଁ। ବନ୍ଧୁଗଣ, ଦୁନିଆରେ ଟଙ୍କା ଦେଲେ ସବୁ କିଛି ମିଳିଯାଏ, ହେଲେ ମାଆର ମମତାକୁ କେବେ ଟଙ୍କା ଦ୍ୱାରା କିଣାଯାଇପାରିବ ନାହିଁ। ହଜିଥିଲେ।